ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ପଟେଇ ପାରୁନାହାନ୍ତି ଆଉ ଆପଣ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ ତେବେ ଆଜିର ଏହି ବଶୀକରଣ ଭିଡ଼ିଓଟି ଆପଣଙ୍କର ଇଚ୍ଛାକୁ ପୂରଣ କରିବ କାରଣ ଆଜିର ଏହି ବଶୀକରଣ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ବିନା ମନ୍ତ୍ର ତନ୍ତ୍ରରେ ମାତ୍ର ଦୁଇଟି ଲବଙ୍ଗ ଆଉ କଳାସୂତା ସାହାଯ୍ୟରେ ଏମିତି ଏକ ମହାଶକ୍ତିଶାଳୀ ନାରୀମୋହିନୀ ବଶୀକରଣ ବିଦ୍ୟା ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର କେଉଁ ବି କୁଆଁରୀ ଝିଅ ବା ବିବାହିତା ମହିଳାକୁ ମୁହୂର୍ତ୍ତକ ଭିତରେ ନିଜ ବସରେ କରିପାରିବେ ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ ନମସ୍କାର ଫ୍ରେଣ୍ଡସ୍ ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ବଶୀକରଣ ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହୋଇଛି ବର୍ଷ ବର୍ଷ ଧରି ଭାଙ୍ଗି ଯାଇଥିବା ପୁରୁଣା ପ୍ରେମକୁ ଫେରାଇ ଆଣିପାରିଛି ଶାଶୁ ନଣଦ ଦିଅର ଭାଉଜ କାହାକୁ ବି ନିଜ ବସରେ କରି ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିଛି ଏଥିରେ ଆପଣଙ୍କୁ ବେଶି କିଛି କରିବାକୁ ପଡ଼ିବନି କେବଳ ଦୁଇଟି ଲବଙ୍ଗ ଆଣିବେ କଳା ସୂତା ଆଣିବେ ଆଉ ଅଳ୍ପ ଟିକେ ଲାଲ ସିନ୍ଦୁର ଆଣିବେ ତାପରେ ମୁଁ ଆପଣଙ୍କୁ ବିନା ମନ୍ତ୍ର ତନ୍ତ୍ରରେ କିଛି ପ୍ରୟୋଗବିଧି ବତେଇବି ଯାହାକୁ ଆପଣ ଠିକ୍ ଭାବରେ କରିବେ ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ଠିକ୍ ସେହିପରି କରିବେ ତାପରେ ଲବଙ୍ଗକୁ ନେଇକି କୌଣସି ଏକ ଔଷଧ ଗଛ ବା ବରଗଛ ମୂଳରେ ରଖିଦେବେ ଏତିକି କରିକି ଦେଖିବେ ଗ୍ୟାରେଣ୍ଟି ଦେଉଛି ଯେଉଁ ଝିଅ ପଟୁନଥିଲା ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ ଯେଉଁ ବିବାହିତା ମହିଳା ଆପଣଙ୍କୁ ଭାଉ ଦେଉନଥିଲା ସିଏ ରାତିଦିନ ଆପଣଙ୍କୁ ଫୋନ୍ କରିବ ଘରକୁ ଡାକିବ ଯାହା ଚାହିଁବେ ତାହା କରିବ ତେବେ ଏହି ବଶୀକରଣ କରିବା ଅତି ସହଜ କେଉଁ ବି ପୁଅ ବା ଝିଅ ଏହାକୁ ଅତି ସହଜରେ କରିପାରିବେ ବିନା କୌଣସି ପଇସା ଖର୍ଚ୍ଚ କରି ବିନା କୌଣସି ମନ୍ତ୍ର ତନ୍ତ୍ର କରି ଘରେ ବସି ବସି ଅତି ସହଜରେ ଏହି ବଶୀକରଣକୁ କରିପାରିବେ ଆଉ ନିଜ ପସନ୍ଦର ଝିଅ ବା ପୁଅକୁ ପଟେଇ ପାରିବେ ଠିକ୍ ଅଛି ତେବେ ଏହି ବଶୀକରଣ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ ଶୁଣି ନିଅନ୍ତୁ ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି କାହିଁକିନା ଯେଉଁ ଝିଅ ବା ନାରୀ ଉପରେ ଆପଣ ଏହି ବଶୀକରଣକୁ ମାତ୍ର ଗୋଟିଏ ଥର ପ୍ରୟୋଗ କରିଦେବେ ସିଏ ସେହି ସମୟଠାରୁ ଆପଣଙ୍କ ପ୍ରେମରେ ଦିବାନି ହୋଇଯିବ ଆପଣଙ୍କର ଗୁଲାମୀ କରିବ ଆପଣଙ୍କର ଇଶାରାରେ ନାଚିବ ଯଦି କେଉଁ ଝିଅ ଆପଣଙ୍କୁ ଧୋକା ଦେଇଛି ଆପଣଙ୍କ ନମ୍ବର ବ୍ଲକ୍ କରିଦେଇଛି ଆପଣଙ୍କ ସହିତ କଥା ହେଉନି ଅନ୍ୟ କାହାକୁ ଭଲ ପାଉଛି ଅନ୍ୟ କାହା ସହିତ ସମୟ ବିତାଉଛି ତେବେ ଆପଣ ମାତ୍ର ଥରେ ଦୁଇଟି ଲବଙ୍ଗ କଳା ସୂତା ଆଉ ଅଳ୍ପ ଟିକେ ଲାଲ ସିନ୍ଦୁରା ଆଣି ଆଜିର ଏହି ବଶୀକରଣ କରିକି ଦେଖନ୍ତୁ দেউচি সে দেওয়া যেতে দূরের লেদিন আপন কথা ভাবিব। নিজে আসব আপনার পাদতলে পড়ব আপনার ভাল পাওয়া বলে কেবেশীকরণ বিধি আপনার কিপর করবে মু আপনার বতাইবি সম্পূর্ণ প্রয়োগবিধি ঠিক ভাবে বতাইবি জাঁয়া ভিডিওটি শেষ পর্যন্ত দেখবে ঠিক আছে তবে এই বশীকরণ বিধিটি আপনার କେବଳ ଶନିବାର ଦିନ କରିପାରିବେ କେଉଁ ବି ସମୟରେ କରିପାରିବେ କିନ୍ତୁ ବିଧିଟି କରିବା ପୂର୍ବରୁ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ସଫା ବସ୍ତ୍ର ପିନ୍ଧି ଆପଣ ଏହି ବଶୀକରଣ ବିଧିକୁ ଆରମ୍ଭ କରିବେ ଠିକ୍ ଅଛି ପ୍ରଥମେ ଆପଣ କ'ଣ କରିବେ ଦୁଇଟି ଲବଙ୍ଗ କଳା ସୂତା ଆଉ ଅଳ୍ପ ଟିକେ ଲାଲ ସିନ୍ଦୁର ଆଣିବେ ତାପରେ ନିଜ ଘରେ କୌଣସି ଏକ ଜାଗାରେ ଦକ୍ଷିଣ ଦିଗକୁ ମୁହଁ କରି ବସିପଡ଼ିବେ ଧ୍ୟାନ ରଖିବେ ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି ତାପରେ ଦୁଇଟି ଲବଙ୍ଗ ଯେଉଁ ଆଣିଛନ୍ତି ସେହି ଦୁଇଟି ଲବଙ୍ଗକୁ ଆପଣ କଳା ସୂତାରେ ଏହିପରି ବାନ୍ଧିବେ ଧ୍ୟାନ ସହିତ ଦେଖନ୍ତୁ ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି ଇଏ ହେଉଛି ମହାଶକ୍ତିଶାଳୀ ବଶୀକରଣ ତେଣୁ ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ ମନରେ କୌଣସି ଖରାପ ଉଦ୍ଦେଶ୍ୟ କିମ୍ବା କୌଣସି ଖରାପ କାମ ପାଇଁ ଆପଣ ଏହି ବଶୀକରଣର ପ୍ରୟୋଗ କରିବେନି ଠିକ୍ ଅଛି ଧ୍ୟାନ ସହିତ ଦେଖନ୍ତୁ ଦୁଇଟି ଲବଙ୍ଗକୁ ଆପଣ ଏହିପରି କଳା ସୂତାରେ ବାନ୍ଧି ସାରିବା ପରେ ଆପଣ କ'ଣ କରିବେ ସେ ଲବଙ୍ଗରେ ଅଳ୍ପ ଟିକିଏ ଲାଲ ସିନ୍ଦୁର ଲଗାଇଦେବେ ଦେଖନ୍ତୁ ଯାହାଦ୍ୱାରା ଆପଣଙ୍କର ଲବଙ୍ଗଟି ସିଦ୍ଧ ହୋଇଯିବ ତାପରେ ଲବଙ୍ଗକୁ ହାତରେ ଏହିପରି ବନ୍ଦ କରି ଧରିବେ ଆଉ ଆଖି ବନ୍ଦ କରି ଆପଣ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ ତା'ର ମୁହଁକୁ ନିଜ ମନରେ ଭାବିବେ ତାପରେ ତା'ର ନାମ ମାତ୍ର ସାତ ଥର ଉଚ୍ଚାରଣ କରିବେ ତାପରେ ମୁଠାକୁ ଖୋଲିବେ ଆଉ ଲବଙ୍ଗରେ ମାତ୍ର ଗୋଟିଏ ଥର ଫୁଙ୍କିଦେବେ ଏତିକି କରିସାରିବା ପରେ ଏହି ଲବଙ୍ଗକୁ ନାଲି ସାଲୁକନାରେ ଭଲ ଭାବରେ ବାନ୍ଧିଦେବେ ଆଉ କୌଣସି ଏକ ଔଷଧ ଗଛ ବା ବରଗଛ ମୂଳରେ ଚୁପଚାପ୍ ରଖିଦେଇ ନିଜ ଘରକୁ ଫେରିଆସିବେ ଘରକୁ ଫେରିବା ସମୟରେ ଆପଣ ତିନିଥର ସେ ଝିଅ ବା ମହିଳାର ନାମ ମନେ ମନେ କହିବେ ଏତିକି କରିକି ଦେଖନ୍ତୁ ଗ୍ୟାରେଣ୍ଟି ଦେଉଛି ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଧନ୍ୟବାଦ